ସମ୍ବଲପୁରର ଅଗ୍ରଣୀ କୃଷି ଗବେଷକ ଦିବ୍ୟରାଜ ବେରିହା କଂକ୍ରିଟ୍ କୁଣ୍ଡରେ ଶାମୁକା ପ୍ରତିପାଳନ ଜରିଆରେ ମୁକ୍ତ ଅମଳ ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ପୂର୍ବରୁ ମୋତିବା ମୁକ୍ତା ଚାଷ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଥିବା ବେଳେ ଏବେ ପ୍ରଥମ ଥର ପାଇଁ ସମ୍ବଲପୁରରେ ଏଭଳି ଚାଷ ଆରମ୍ଭ କରିଛନ୍ତି ଦିବ୍ୟରାଜ। ଜୈବିକ କୃଷି ଫାର୍ମ ପ୍ରତିଷ୍ଠା କରିବାର ଲକ୍ଷ୍ୟ ନେଇ ଦିବ୍ୟରାଜ ସମ୍ବଲପୁର ଖୁଣ୍ଡୁଆଳରେ ଆରମ୍ଭ କରିଛନ୍ତି ଡିଆର୍ ବାୟୋଟେକ୍। ଏଠାରେ ଉଭୟ ପୋଖରୀ ଓ ସିମେଣ୍ଟ କୁଣ୍ଡ ଜରିଆରେ 2000 ଶାମୁକା ପାଳନ କରାଯାଇଛି। ସୋନପୁର ଜିଲ୍ଲାରୁ ଶାମୁକା ମଗାଇ ଏଥିରେ ଅସ୍ତ୍ରୋପଚାର ଜରିଆରେ କରାଯାଇଛି ନ୍ୟୁକ୍ଲିୟର ପ୍ରତିରୋପଣ। ନ୍ୟୁକ୍ଲିୟର ପ୍ରତିରୋପଣ ପରେ କଂକ୍ରିଟ୍ କୁଣ୍ଡରେ ସ୍ୱତନ୍ତ୍ର ପଞ୍ଜୁରୀରେ ଯତ୍ନର ସହିତ ପ୍ରତିପାଳନ କରୁଛନ୍ତି ଦିବ୍ୟରାଜ। ଏଭଳି ଚାଷ ଜିଲ୍ଲା ପାଇଁ ନୂଆ ବୋଲି କହିଛନ୍ତି ସୀମାଞ୍ଚଳ ମିଶ୍ର, ଦୋଳଗୋବିନ୍ଦ ସାହୁ ଓ ଅଶୋକ ସାହୁ। ଅନ୍ୟ ଚାଷୀମାନେ ଏହାକୁ ଅନୁସରଣ କଲେ ଆର୍ଥିକ ଦୃଷ୍ଟିରୁ ସଫଳ ହୋଇପାରିବେ ବୋଲି ସେମାନଙ୍କର ମତ। ଯେତେବେଳେ ଜାଣିଲି ଯେ ଏଇଟା ହେଉଛି, ତ ସେଥିଲାଗି ମୁଇଁ ବୋଇଲି ନାଇଁ ନିଜେ ଯାଇକିରି ଥରେ ଦେଖିକିରି ଆସି, ଆଉ ଦେଖିଲା ପରେ ମୋତେ ମାନେ ଭାରି ଖୁସି ଲାଗ୍ଲା। ତାର୍ ସାଙ୍ଗେ ଆଉ ଅନ୍ୟ ଜିନିଷ ବି ସେ କରିଛନ୍, ତ ସେଟା ଭାରି ଖୁସି ଲାଗୁଛେ ଦେଖ୍ବାର୍ ଲାଗି। ଏଠି ପଇସା ଇନଭେଷ୍ଟ କରିକି ଏତେ ବାଟ ଆଗେ ଯିବାଟା ବହୁତ ଖୁସିର ବିଷୟ। ତେଣୁ ଭବିଷ୍ୟତ ଯୁବପିଢ଼ି ଲାଗି ଏଇଟା ଗୋଟେ ପ୍ରେରଣା। ଏବଂ ତାଙ୍କୁ ଏବେ ମୁଁ ପଚାରୁଥିଲି ତୁମେ ତୁମର ମୂଳଧନ ପାଇଲେଣି କି ନାହିଁ, ସେ କହିଲେ ମୁଁ ମୂଳଧନ ପାଇଲି ଆଗକୁ ବଢ଼ିଲିଣି, ସେଇଟା ଖୁସି ହେଲା ଶୁଣିକିରି। ନୂଆ ଯୁବପିଢ଼ି ଏମିତିଆ ପାଠ ପଢ଼ି ସାରିଲା ପରେ ନିଜେ ଆତ୍ମନିର୍ଭର ଯୋଗ୍ୟ ହୋଇପାରୁଛନ୍ତି, ସେଇଟା ହେଲା ସବୁଠୁ ବଡ଼ କଥା, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ବହୁତ କମ୍ ଦେଖିବାକୁ ମିଳେ। ଶାମୁକା ତ ସମୁଦ୍ରରେ କରାହେଉଥିଲା, କିନ୍ତୁ ଏମିତି ମାଟିରେ ପୋଖରୀ ଖୋଳିକି ଶାମୁକା ଚାଷ କରିବାଟା ଗୋଟେ ନିଆରା ପ୍ରୟାସ। ଆଉ ମୁଁ ଭାବୁଛି ନୂତନ ଯୁବପିଢ଼ି ଚାକିରି ପଛରେ ନ ପଡ଼ି ଏମିତି ବିଭିନ୍ନ ମଲ୍ଟିପର୍ପଜ୍ ଫାର୍ମ କରିକି ଯଦି ଆତ୍ମନିର୍ଭର ଯୋଗ୍ୟ ହୋଇପାରିବେ ବହୁତ ଖୁସି ଲାଗନ୍ତା। କେବଳ ମୋତି ଚାଷ ନୁହେଁ, ଦିବ୍ୟରାଜ ପଶ୍ଚିମ ଓଡ଼ିଶାର ଅନେକ ନୂଆ ନୂଆ ଚାଷ ଆରମ୍ଭ କରି ଯୋଗାଇଛନ୍ତି ପ୍ରେରଣା। ପୂର୍ବରୁ ସେ ନିଜ ଫାର୍ମରେ ସଫଳତାର ସହିତ ଅମଳ କରିଥିଲେ କଳାଧାନ ବିରଳ ପ୍ରଜାତି କଳାବତୀ। କଳା ଗହମ ଓ କଳା ହଳଦୀ ଅମଳ କରି ସେ କୃଷିକୁ ଲାଭଦାୟକ କରାଯାଇପାରିବ ବୋଲି ବାର୍ତ୍ତା ଦେଇଥିଲେ। ଦିବ୍ୟରାଜ ନିଜର ଏହି ଫାର୍ମରେ ଏବେ କୁଣ୍ଡରେ ଓ ପୋଖରୀରେ ଦେଶୀ ମାଛ, କୁକୁଡ଼ା ଓ ଛେଳି ପାଳନ, ପନିପରିବା ଓ ଜୈବିକ ଖତ ଉତ୍ପାଦନ ୟୁନିଟ୍ ଆରମ୍ଭ କରିଛନ୍ତି। ଯେକୌଣସି ପ୍ରକଳ୍ପ ଆରମ୍ଭ ପୂର୍ବରୁ ତାର ବିଭିନ୍ନ ଦିଗ ବାବଦରେ ଜାଣିବା ଆବଶ୍ୟକ ବୋଲି ମତ ପୋଷଣ କରୁଥିବା ଏହି ଅଗ୍ରଣୀ କୃଷି ଗବେଷକ କୁହନ୍ତି, 100 ବର୍ଗ ଫୁଟ କଂକ୍ରିଟ୍ କୁଣ୍ଡରେ 1000 ଶାମୁକା ପାଳନ କରାଯାଇ ଲକ୍ଷେ ଟଙ୍କାର ମୋତି ଅମଳ କରାଯାଇପାରିବ। କମ୍ ଜାଗା ଓ କମ୍ ପୁଞ୍ଜିରେ ଏହି ଚାଷ କରାଯାଇପାରୁଥିବାରୁ ଅଧିକ ଚାଷୀ ଏ କ୍ଷେତ୍ରରେ ପ୍ରବେଶ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଦିବ୍ୟରାଜ। ମାର୍କେଟ ପଏଣ୍ଟ ଅଫ୍ ଭ୍ୟୁ ଦେଖନ୍ତୁ, ମାନେ ଆକ୍ଚୁଆଲି ଇହାଦେ ଯେହେତୁ ଏଇଟା ଗୋଟେ ମାନେ ଫ୍ରେସିୟସ୍ ଅର୍ଣ୍ଣାମେଣ୍ଟ ହେଲା, ତ ମାର୍କେଟ ଚାହିଦା ସବୁବେଳେ ରହିକି ଆସିଛି, ଆଉ ଲୋକଙ୍କର ମାନେ ପସନ୍ଦ ରହିକି ଆସିଛି, ଆଉ ତାକି ଯଦି କେହି ପ୍ରଫେସନ୍ ହିସାବରେ ନେବେ ଦେନ୍ କିଛି ଅସୁବିଧା ହେବନି, ମାନେ ମାର୍କେଟ ଠିକ୍ଠାକ୍ ଅଛେ। ଆଉ ଜଣେ ପ୍ରାକ୍ଟିକାଲି ଯଦି ଜଣେ ଇନିସିଆଲି ଷ୍ଟେଜ୍ରେ ତମେ ଯଦି 1000 ନମ୍ବର୍ସର ବି ଜଣେ ଯଦି ଜଣେ କରିବେ ଆରମ୍ଭ, ବେଲେ ଗୋଟେ 100 ବର୍ଗ ଫୁଟର କୁଣ୍ଡରେ ବି କରିପାରିବେ ଆରମ୍ଭ। ଶାମୁକାରୁ ମୁକ୍ତା ସନ୍ଧାନରେ ସମ୍ବଲପୁରର ଦିବ୍ୟରାଜ ବେରିହା, ସେ ହେଉଛନ୍ତି କୃଷି ଗବେଷକ ତଥା ଉଦ୍ଭିଦ ବିଜ୍ଞାନୀ। ଆଗରୁ ବହୁତ ନୂଆ ଧରଣର ଚାଷ କରି ସେ ଚର୍ଚ୍ଚାରେ ରହିଥିବା ବେଳେ ବର୍ତ୍ତମାନ ଶାମୁକାରୁ ମୁକ୍ତା ସନ୍ଧାନରେ ସେ ରହିଛନ୍ତି। ଯଦି ଶାମୁକା ଚାଷ କଥା କହିବା, ଓଡ଼ିଶାରେ ଏହା ନୂଆ ନୁହେଁ, କିନ୍ତୁ ପଶ୍ଚିମ ଓଡ଼ିଶାର ବହୁତ କମ୍ ଜାଗାରେ କରାଯାଇଥାଏ। କୃତ୍ରିମ ପ୍ରକ୍ରିୟାରେ ଶାମୁକା ଦେହରେ କ୍ଷୁଦ୍ର ଅସ୍ତ୍ରୋପଚାର କରାଯାଇ ଏହି ଚାଷ କରାଯାଇଥାଏ, ଏବଂ ଏ ଚାଷ ଓଡ଼ିଶାରେ ମଧ୍ୟ ସମ୍ଭବ ବୋଲି ସେ ପ୍ରମାଣିତ କରି ଦେଖିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଶୁଭଶ୍ରୀ ବାରିକ, ଅର୍ଗସ ନ୍ୟୁଜ।